ଦୁଃଖ ଦୁଃଖଦ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିବା ପରେ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳିଲା। ବହୁତ ସମୟ ତାଙ୍କ ସାଙ୍ଗରେ କଟିଛି, ପୁରୁଣା କଥା ସବୁ ମନେ ପଡ଼ୁଛି, ତେଣୁ ତାଙ୍କ ଆତ୍ମା ଶାନ୍ତିରେ ରହୁ ଏତିକି ପ୍ରାର୍ଥନା। ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ ଏବଂ ସରକାରଙ୍କର ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମର ଦିଗ୍ଦର୍ଶକ ଥିଲେ। ଆଜି ସେ ନାହାନ୍ତି, ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି। ଆଜି ଦାମବାବୁଙ୍କ ବିୟୋଗରେ ବିରାଟ ବଡ଼ କ୍ଷତି ରାଜ୍ୟ ରାଜନୀତି ପାଇଁ, ରାଜ୍ୟ ପାଇଁ ହୋଇଛି। ଏଭଳି ଜଣେ ଅଭିଜ୍ଞ ରାଜନେତା ଏବଂ ଜଣେ ଜ୍ଞାନୀ ଗୁଣୀ ରାଜନେତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ଏବଂ ଆଜିର ଏହି ଦିନରେ ତାଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି। ଦାମବାବୁ ପାଖରୁ ତାଙ୍କର ପ୍ରତ୍ୟେକଟି ବିଭାଗ, ପ୍ରତ୍ୟେକଟି ଅଞ୍ଚଳ, ପ୍ରତ୍ୟେକଟି ଘଟଣା ପ୍ରତି ତାଙ୍କର ଯେଉଁଭଳି ବିଶ୍ଳେଷଣ, ଯେଉଁ ଜ୍ଞାନ, ଇଏ ସାଧାରଣ କଥା ନୁହେଁ। ଯିଏ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି ସେ ଜାଣିଛି ଏବଂ ମୋର ବାପା ମଧ୍ୟ ତାଙ୍କୁ ଜଣେ ବଡ଼ ଭାଇ ଭଳି ମାନନ୍ତି ଏବଂ ମୋତେ ମଧ୍ୟ କୁହନ୍ତି ଯେତେବେଳେ ଯାହା ଉପଦେଶ ଦରକାର ଦାମବାବୁଙ୍କ ପାଖକୁ ଯିବୁ। ମୁଁ ଯେତେଥର ଯାଇଛି ବିଧାୟକ ଭାବରେ ତାଙ୍କ ପାଖକୁ ସେ ଉପଦେଶ ଦେଇଛନ୍ତି, ମୋ ଅଞ୍ଚଳର ଉନ୍ନତି ପାଇଁ ସାହାଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କଠାରୁ ଧୈର୍ଯ୍ୟ, ତାଙ୍କର ବାକ୍ଚାତୁରୀ, ତାଙ୍କର ଜ୍ଞାନ ଗୁଣୀ ଏସବୁ ଶିଖିବାର କଥା ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଇଏ ରାଜ୍ୟ ରାଜନୀତିରେ ଗୋଟେ ବିରାଟ ବଡ଼ କ୍ଷତି। ବାପା ନଥିଲେ ପୁଅର ଅବସ୍ଥା ଯାହା, ଘରର ଛାତ ନଥିବା ସାଙ୍ଗରେ ସମାନ, ତେଣୁ ଅତୀବ ଦୁଃଖଦାୟକ ଘଟଣା। ଯାହା ଭଗବାନଙ୍କ ଇଚ୍ଛା, ବର୍ତ୍ତମାନ ଆମେ ଏଠୁ ବାହାରିବୁ, ଯିବୁ ରଘୁନାଥପୁର, ତାପରେ ତାରପୁର, ତିର୍ତ୍ତୋଲ, ରାମା, କୁଜଙ୍ଗ, ପାରାଦ୍ୱୀପ ହେଇକି ଏରସମା, ଏରସମାରୁ ଆମେ ଯିବୁ ପୁରୀ ସ୍ୱର୍ଗଦ୍ୱାର, ଶେଷକୃତ ସପନ ହେବ। ସେ ଯେଉଁଠି ବି ଥାଆନ୍ତୁ ତାଙ୍କର ଆଶୀର୍ବାଦ ସଦୈବ ମୋ ସାଙ୍ଗେ ରହିଥିବ। ମୁଖ୍ୟମନ୍ତ୍ରୀଙ୍କର ତାକୁ ଆଣିବାରେ ତାଙ୍କର ନିବିଡ଼ ସମ୍ପର୍କ, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅତି ବାଧିଥିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଭାବୁଥିବ ଅନେକ କିଛି ଘଟଣା, ଏତେ ବର୍ଷ ଧରି ତାଙ୍କ ସାଙ୍ଗରେ ଥିଲେ। ଦାମବାବୁଙ୍କୁ ଗୋଟେ ନିଆରା ପରିଚୟ ତିଆରି କରିଥିଲା ଓଡ଼ିଶା ରାଜନୀତିରେ। 4 ଦଶନ୍ଧି ଧରି ଓଡ଼ିଶା ଶାସନ ପ୍ରଶାସନ, ଜ୍ଞାନ, ଅଭିଜ୍ଞତା ଏକ ନିଆରା ପରିଚୟ ତାଙ୍କର ଥିଲା। ବହୁତ ମାନେ ଯାହା କୁହନ୍ତି ଅଭିଜ୍ଞତାରେ ବ୍ୟତୀତ ଥିଲେ। ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଓଡ଼ିଶା ଜଣେ ବରିଷ୍ଠ ରାଜନୀତି ନେତାଙ୍କୁ ହରାଇଲା ଏବଂ ସେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଦାମବାବୁ ଗୋଟେ ଅଭିଜ୍ଞତା ରାଜନୀତିକ ନେତା ଥିଲେ, ତାଙ୍କ ବ୍ୟକ୍ତିତ୍ୱ ଟିକିଏ ନିଆରା ଥିଲା, ସେଥିପାଇଁ ତାଙ୍କୁ ସବୁବେଳେ ଆମେ ମନେ ରଖିପାରିବା। ତାଙ୍କର ଅବଦାନ ପାରାଦ୍ୱୀପ ପାଇଁ ଯାହା ଅଛି ସେଇଟା ଆଜି ପର୍ଯ୍ୟନ୍ତ କୌଣସି ନେତାଙ୍କର ନାହିଁ। ଆଗାମୀ ଦିନରେ ସେଭଳିଆ ନେତା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପାଇବ କି ନାହିଁ ବି ସନ୍ଦେହ। ତାଙ୍କ ସହିତ ମୋର ଯେହେତୁ ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା ଏକ ସମୟରେ ଏବଂ ତା ପର ମୁହୂର୍ତ୍ତରେ ରାଜନୈତିକ ଲଢ଼େଇ ବି ହୋଇଥିଲା, କିନ୍ତୁ ମୁଁ ତାଙ୍କୁ କହିବି ସିଏ ଜଣେ ଭେଟରାନ୍ ଲିଡ଼ର ଥିଲେ ଏବଂ ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ପାରାଦ୍ୱୀପବାସୀ ଏବଂ ଓଡ଼ିଶାବାସୀ, ଜଗତସିଂହପୁରବାସୀ ତାଙ୍କୁ ନିଶ୍ଚିତ ସବୁବେଳେ ରାଜନୀତିକରେ ଖୋଜିବେ ଏବଂ ତାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ ବୋଲି ମୋର ଆଶା। ବହୁତ ସଂଗ୍ରାମ କରି ଆସିଛନ୍ତି ଯେ, ଆଉ ଯେଉଁଟା ଯେଉଁ କହନ୍ତି ଭୂମିପୁତ୍ର ଯାହା କହନ୍ତି ମାଟିରେ, ସେ ନିଜେ ଚାଷ କରିଛନ୍ତି, ନିଜେ ଟ୍ରାକ୍ଟର କରିଛନ୍ତି, ଚଳେଇଛନ୍ତି, ହଲର୍ ମେସିନ୍ ଚଳେଇଛନ୍ତି। ଗୋଟାଏ ବର୍ଷ ସେ ଭେଟନାରୀ କଲେଜରୁ କୌଣସି କାରଣରୁ ମାନେ ଡ୍ରପ୍ ହୋଇଯାଇଥିଲେ, ସେଇ ବର୍ଷଟା ତାଙ୍କ ବାପା ଭାଇ ଏମିତି ଭାବରେ ଲଗେଇଲେ ଯେ ଆମର ସବୁ ହଳ ମାନେ ହଳିଆ ମାନେ ହଳ କରିବାକୁ ଯିବେ, ସେ ଗୋଟେ ହଳ ନେଇ ବିଲକୁ ଯାଆନ୍ତି। ଗାଁ ଗହଳରେ କି ଅସୁବିଧା ଆମେ କ'ଣ ଭୋଗୁଥିଲୁ, ଆମର କେମିତି ନୁଣି ଅଞ୍ଚଳରେ ପାଣି ନାହିଁ, ପିଇବା ପାଣି ନାହିଁ କେମିତି ହେବ, ସ୍କୁଲ ନାହିଁ କେମିତି ସ୍କୁଲ ହେବ, ରାସ୍ତାଘାଟ ନାହିଁ କେମିତି ରାସ୍ତା ହେବ, ଯେଉଁଟା ପିଲାବେଳେ ଅନୁଭବ କରିଥିଲେ ସେଇଟାକୁ ସେ ପରବର୍ତ୍ତୀ କାଳରେ କରିକି ବର୍ତ୍ତମାନ ଏରସମା ଗୋଟେ ଅନ୍ୟ ରକମ ସ୍ପଷ୍ଟବାଦୀ ଥିଲେ, କାହାକୁ ଭୟ କରୁନଥିଲେ, ଯେଉଁଟା ଭାବୁଥିଲେ ସେଇଟା କହିଦେଉଥିଲେ। ତା'ର ଗୋଟେ ଦୁଇ ପ୍ରକାର ଅର୍ଥ କିଏ ବାହାର କରୁଥିଲା, ଯେମିତି ବର୍ତ୍ତମାନ ଉଦାହରଣ ଦେଉଥିଲି, ବ୍ରାହ୍ମଣ ସମାଜ ନେଇକରି ଆଦିବାସୀମାନେ ଭିକ ମାନନ୍ତିନି, ବ୍ରାହ୍ମଣମାନେ ଭିକ ମାନନ୍ତି, ଆଦିବାସୀମାନେ ଭିକ ମାନନ୍ତିନି। ଏଇଟା ସେ କହିଛନ୍ତି ଯେ ବ୍ରାହ୍ମଣମାନେ ବ୍ରତ ହେଲା ବେଳକୁ ତାଙ୍କ ପିଲାମାନେ ଭିକ କରିଲାନ୍ତିନି, ସବୁ ବ୍ରାହ୍ମଣମାନେ ବ୍ରତ ହେଲା ବେଳେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ମାଗନ୍ତିନି। ସେ ଆଦିବାସୀ ସମାଜଟାକୁ ସେଇଟାକୁ କହିବାକୁ ଯେ ଆମର ଜାତିଶ୍ରେଷ୍ଠ ବ୍ରାହ୍ମଣମାନେ ଭିକ ମାଗନ୍ତି କିନ୍ତୁ ଆଦିବାସୀମାନେ ଭିକ ଲାଗନ୍ତି, ତାକୁ ନେଇକି ମାନେ ନାନା ପ୍ରକାର ହୋଇଗଲା। ତାଙ୍କ କଥାର 2-3 ଅର୍ଥ ବାହାର କରିଦିଅନ୍ତି, ସ୍ପଷ୍ଟବାଦୀ ଆଉ ତାଙ୍କର ଗଭୀର ଜ୍ଞାନ ଯେଉଁଟା ତାକୁ ମୁସ୍କିଲରେ ପକାଏ ଅନେକ ସମୟରେ, ଅନ୍ୟ ଲୋକ ବୁଝିପାରନ୍ତିନି କ'ଣ ତାଙ୍କ ବେଳେ ମାନେ ଯେମିତି ଡାକନ୍ତି ମୋତେ ବାବୁ ବାବୁ କରିକି, ତାଙ୍କ ବେଳକୁ ଡାକିପାରିବେନି। ତାଙ୍କ ଭଳି ମୋତେ ଧରିକି ଗେଲ କରିବା, ଇଏ କରିବା, ସେ ଆଉ କିଏ ବି ମୋତେ କରିପାରିବେନି ଲାଇଫ୍ରେ।
ଯେଉଁ ଦମରେ କଥାବାର୍ତ୍ତା ସବୁ ଲୋକ ଆପଣମାନଙ୍କ ସହିତ ସବୁବେଳେ ରହିଲେ କଥା ଯେମିତି ମିଡ଼ିଆ ସାମ୍ନାରେ ଆଉ କିଏ କରିପାରିବେ ତାଙ୍କ ଭଳି ଲେଜେଣ୍ଡ ମୁଁ କେବେ ଲାଇଫ୍ରେ ଦେଖିପାରିବେ ଜୀବନ ଅନ୍ଧାର ଭଳିଆ ଲାଗୁଛି ମୋର ଆଜି ମୋତେ ଆଗକୁ କିଛି ଦେଖାଯାଉନି ମୋର ସିଏ ଜଣେ ଥିଲେ ସିଏ ସବୁ ମୋତେ ଶିଖେଇଥିଲେ ସବୁ ଛୋଟବେଳୁ ଚଲେଇଛନ୍ତି ସବୁ କରୁଛନ୍ତି ଏବେ ତାଙ୍କ ଭଳିଆ କି ନାହିଁ ମୋତେ ଆଉ ଦେଖିବା ପାଇଁ ଭବିଷ୍ୟତରେ ମୁଁ ବହୁତ ଚେଷ୍ଟା କରିବି ତାଙ୍କ ଭଳିଆ ବନେଇବା ପାଇଁ ସେଇଟା ହେବା ବହୁତ ମୁସ୍କିଲ ସେ ଲୋକଙ୍କ ଭଳିଆ ହେବା କି ବହୁତ ସାହସ ଦରକାର ତାଙ୍କ ଭଳିଆ ହେବା ବହୁତ ଚେଷ୍ଟା କରିବି ତାଙ୍କ ଭଳିଆ ହେବା କହିବି ଲୋକଙ୍କ ସହିତ ରହିବି ଲୋକଙ୍କୁ ସାହାଯ୍ୟ କରିବି ଜନତା ଦଳ ଅମଳରୁ ସେ ଯେହେତୁ ବିଜୁବାବୁଙ୍କର ସେ ପଟ ଶିଷ୍ୟ ଥିଲେ ବିଜୁବାବୁଙ୍କର ଚେଲା ଥିଲେ ଏବଂ ଜନତା ଦଳର ସଂଗଠନକୁ ଆଗକୁ ନେବା ପାଇଁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଆମର ଜିଲ୍ଲା ବି ଆସୁଥିଲେ ଏବଂ ନବେ ଦଶକ ଯେତେବେଳେ ସେ ପଞ୍ଚାୟତରାଜ ମନ୍ତ୍ରୀ ଦାୟିତ୍ୱରେ ଥିଲେ ସେତେଇ ସେହି ବର୍ଷ ମୁଁ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି ଏବଂ ମୋର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ମନ୍ତ୍ରୀ ହିସାବରେ ସବୁ କାର୍ଯ୍ୟ କରୁଥିଲେ ସେତେବେଳୁ ଦମବାବୁଙ୍କ ସାଙ୍ଗରେ ସମ୍ପର୍କ ଥିଲା ଏବଂ ଶେଷ ମୁମେଣ୍ଟ ପର୍ଯ୍ୟନ୍ତ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ସେ ସବୁବେଳେ ମୋତେ ମନେ ପକାଉଥିଲେ ଡାକୁଥିଲେ ଆରେ ତୁମେ ଆସୁନା କାହିଁକି କେଉଁଠି ଅଛ କ'ଣ ଅଛ ମୁଁ ଆସିକି ତାଙ୍କ ପାଖରେ ବସୁଥିଲି ଘଣ୍ଟା ଘଣ୍ଟା କଥା ହେଇକି ଯାଉଥିଲି ସେ ବହୁତ ଖୋଲା ଲୋକ ଥିଲେ ଏବଂ କୌଣସି କଥାକୁ ସେ ପ୍ରକାଶ କରିବା ପାଇଁ ବା ଓପେନ୍ଲି କହିବା ପାଇଁ ଡରୁନଥିଲେ ଓପେନ୍ଲି କହୁଥିଲେ ସେମିତି ଗୋଟେ ରାଜନେତାଙ୍କର ଆଜି ଦେହାନ୍ତ ହୋଇଛି ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଏବଂ ଆମର ଦଳ ପାଇଁ ଅନେକ କ୍ଷତି ଘଟିଛି ବିରୋଧୀ ରାଜନୀତିର ତୁଣ୍ଡ ଥିଲେ ଦାମ ରାଉତ କାରଣ ଦାମ ଭାଇଙ୍କର ଯେଉଁ ବିଚକ୍ଷଣତା ଏବଂ ସେଥିରେ ଅଭିଜ୍ଞତା ସେ ଏକ ଏଭଳି ଏକ ଅଞ୍ଚଳରୁ ନିର୍ବାଚିତ ହୋଇକି ଆସୁଥିଲେ ଯେଉଁଠି ରାଜନୈତିକ ପ୍ରତିରୋଧ ଅଧିକ ଭାବରେ ଥିଲା ଏବଂ ତାକୁ ସେ ସାମ୍ନା କରି ବିଜୁବାବୁଙ୍କ ଆଶୀର୍ବାଦରେ ସେ ରାଜନୀତିକୁ ଆସିଥିଲେ ଏବଂ ତାକୁ ସେ ସାମ୍ନା କରି ଆସୁଥିଲେ ଓଡ଼ିଶାରେ ନିଜର ରାଜନୈତିକ ପରିଚୟର ଏକ ସ୍ୱତନ୍ତ୍ରତା ତିଆରି କରିପାରିଥିଲେ ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟତା ତିଆରି କରିଛି ମୁଁ ତାଙ୍କ ସେ ଦିବଂଗତ ଆତ୍ମା ପ୍ରତି ମୋର ସମ୍ମାନ ଜଣାଉଛି ତାଙ୍କ ପରିବାର ପ୍ରତି ସମ୍ବେଦନା ରଖୁଛି ରାଜନୀତି ଭିତରେ ଗୋଟେ ରାଜନୈତିକ ଚିନ୍ତାଧାରା ବା ବିଚାରଧାରାକୁ ସ୍ପଷ୍ଟବାଦିତାର ସହ ତାକୁ ପ୍ରତିପାଦନ କରିବା ଇଏ ସମସ୍ତଙ୍କ କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ ଏବଂ ସେମିତି ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଯାହାକୁ ସେ ପ୍ରତିପାଦନ ଯିଏ ପ୍ରତିପାଦନ କରିପାରୁଥିଲେ ଏସବୁ ଜିନିଷକୁ ସେ ହେଉଛନ୍ତି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ମହୋଦୟ ତେଣୁକରି ମୋର ଯଦି ବ୍ୟକ୍ତିଗତ କଥା କହିବେ ଅନେକ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କୁ ଅନେକ ସମୟ ମିଳିଛି ଡକ୍ଟର ଦାମୋଦର ରାଉତଙ୍କ ସାଙ୍ଗରେ ସମୟ ଅତିବାହିତ କରିବା ପାଇଁ ହୁଏତ ମୋତେ ସେତିକି ସମୟ ମିଳିନି କିନ୍ତୁ ଯେତିକି ସମୟ ମିଳିଛି ମୋ ଜୀବନରେ ସେଇଟା ମୋ ପାଇଁ ଅମୂଲ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ବହୁତ ବଡ଼ ଅନୁଗାମୀ ଥିଲେ ସେ ଆଉ ସହଯୋଗୀ ବି ଥିଲେ ଆଉ ବହୁତ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ବି ସେମିତି ଥିଲା ଦାମ ରାଉତ ଆଉ ନାହାନ୍ତି ସେ ଓଡ଼ିଶାର ଗୋଟେ ଗର୍ବ ଜଣେ ଦକ୍ଷ ଶାସକ ଥିଲେ ଭଲ ରାଇଟର ତାଙ୍କ ଡିବେଟ୍ ଗୁଡ଼ିକ ଅତି ଚମତ୍କାର ଲାଗେ ବିଧାନସଭାରେ ରିପ୍ଲାଇ ବଢ଼ିଆ ଲାଗେ ହେଲ୍ଥ ଡିପାର୍ଟମେଣ୍ଟରେ ଯଦି ମୋଡିଫିକେସନ୍ କିଏ କରିଥିଲେ ଦାମ ରାଉତ ପଞ୍ଚାୟତ ରାଜକୁ ରିଅର୍ଗାନାଇଜ୍ କରିଥିଲେ ଦାମ ରାଉତ ଜଣେ ମିଳାପି ଲୋକ ଥିଲେ ସ୍ନେହୀ ଲୋକ ଥିଲେ ଆମେ ଏକାଠି ଦୁଇ ଜଣ ଯାହା 77 ମସିହାରେ ବିଧାନସଭାକୁ ଆସିଥିଲୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏତିକି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା ଓଡ଼ିଶାରେ ସେ ହେଉଛନ୍ତି ଜଣେ ପ୍ରଚଣ୍ଡ ପ୍ରତିଭାଧାର ରାଜନେତା ଯିଏ ଅନ୍ତତଃ ଆପଣଙ୍କର ଯେ କ୍ଷମତା ବାବୁରାଜ ବିରୋଧୀ ବ୍ୟକ୍ତି ବାବୁରାଜ ବ୍ୟବସ୍ଥା ବିରୋଧୀ ଗୋଟେ ବର୍ଷିଆନ ଜନନେତା ଏବଂ ଓଡ଼ିଶା ମନ୍ତ୍ରୀସଭାର ପ୍ରାକ୍ତନ ବରିଷ୍ଠ ମନ୍ତ୍ରୀ ଏବଂ ଯିଏ ଅନ୍ତତଃ କ୍ଷମତାରେ ଥାଇ କ୍ଷମତା ସରକାରରେ ଥାଇ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସୁଥିଲେ ଏବଂ ଅନ୍ତତଃ କ୍ଷମତାର୍ପିତ ଜନତା ଉତ୍ତରଦାୟୀ ପଞ୍ଚାୟତର ଯେଉଁ ଅନ୍ତତଃ ମନ୍ତ୍ର ସେ ମନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ସେ ଓଡ଼ିଶାରେ ହେଉଛନ୍ତି ପ୍ରଥମ ଓ ସର୍ବଶେଷ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅନ୍ତତଃ କହୁଥିଲେ ଆପଣ ବିଜୁବାବୁଙ୍କର ଯେଉଁ 90 ଯେଉଁ କହିଲେ ଭଲ ଲୋକଙ୍କୁ ଭୋଟ ଦିଅ ପଞ୍ଚାୟତରେ ଦଳ ଫଳ ନାହିଁ ଇଏ ହେଉଛି ଦାମବାବୁଙ୍କର ପରିକଳ୍ପନା ଏବଂ ଦେଖନ୍ତୁ ଆଜି ଆମ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ଦୁଃଖଦ ଦିନ ଡକ୍ଟର ଦାମୋଦର ରାଉତ ଜଣେ ସ୍ପଷ୍ଟବାଦୀ ଏବଂ ଅନୁଭବୀ ନେତା ଥିଲେ ତାଙ୍କ ରାଜନୀତିରେ ଜ୍ଞାନ ଭୋଟ ଥିଲା ଏବଂ ଆଉ ଗୋଟେ କଥା ଆପଣ ସମସ୍ତେ ଜାଣିଥିବେ ସେ ସବୁବେଳେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖୁଥିଲେ
जिते जहाँ कष्ट जो भी हो जिते बेल भी जहाँ पचरा जाए से गोटे मंतव्य रखती आम समस्ते ये दुखित अच्छु प्रभु जगन्नाथ पाखे प्रार्थना करुच्चे अमर आत्मा को शांति दिंतु एवं घर लोक से शक्ति दिंतु ये दुखद समय के आज ओडापी राजनीति क्षेत्र में सबुठ बड़ दुखर घटना दामबाबू को देखता समस्ते स्वर्गत दामोदर राउत को बुढ़ाठू नहीं टोकाठू नहीं छुआ पर्यटन समस्त दाम दाम भाई बोली डाकि था सीए ओडा राजनीति एत विचक्षण सबुले सबु मुहूर्त सबु समय किपर विरोधी को आंसर दबा और विरोधी सहित लड़ा ताली बुद्धिमता आजिका दुनिया कई थी माने ना जहाँ आज ये अपूरण जो क्षति घटी निश्चित ये क्षति को पूरण करवा संभव नुहे एवं ओडिशार सारा राज्य रे जो शोकाकल परिवेश घटी पर घड़ीसंधि मुहूर्त जो ढाई आम समस्ते पर सहित ढाबा एवं आत्मार सद्गति प्रभु प्रार्थना करवा जेबेठ मु आरंभ करी मो जीवन जात्रा समुदाय पर जिते लड़ू राजरास्त सदा बेले बसे गोटे दुदिनिया हंगर स्ट्राइक बसि थी समुदाय अधिकार से मंत्री थे तो हठात किना डक पठेले कि डाक से टीम की कहीं बसी से माने तो अति सौहार्दपूर्ण वार्तावरण सह आलोचना करते मत से जानी पर्सनाली टुल्लू बोली डाकिकी कौन है कहीं तुम मन को राजरास्ता को आसवाक पड़ा तो मोर वक्तव्य रखी थी आईदिन आरंभ होता सरकार सहित गोटे संजोगीकरण आम कहले अत्युक्ति हेनी आज निश्चित रूप से लगुच गोटे मुरबी विहीन समय भाई आम मानी ए समय रे प्रीति अपा बापू भाई एवं पर भगवान साहस दिंतु एवं मु भगवान पाखे अमर आत्मार सद्गति प्रार्थना कर रे आम मैंने समस्ते मर्माहत और दुखित दामबाबू जड़े व्यक्ति नथिरे सी गोटे आईडिया सी गोटे सोच बुझले कि सी गोटे विचारधारा गोटे चिंताधारा एवं अण कांग्रेस राजनीति को ओडिशा रे जति किए तार मंजी बुणी थिला एवं आज जो महाद्रुम अण कांग्रेस राजनीतिटा आज सुदृढ़ होइछि ताले तार गोटे मुख्य बिंधाणी होउछन्ती डॉक्टर दामोदर राउत एवं निश्चित भाव आज कटिंग आक्रोस पार्टी लाइन्स दल मत निर्विशेष समस्ते आज दुखित तो मर्माद कारण दामबाबू को संस्पर्श जी जिते बड़े आसी अनेक कथा शिखी बहुत शिक्षण जिनसू रही आगामी दिन में निश्चित भाव में से जो चिंताधारा विचारधारा को लेकिन विजु जनता दल आगे बढ़ भगवान यही समय परर्ग को शक्ति दिंतु धैर्य दिंतु ये कठिन समय को जुझापी जड़े दृढ़ अनुगामी थे प्रभात पुरुष विजुबाबू दृढ़ संगठक मध्य थिले अण कांग्रेस राजनैतिक दल गुड़िक मध्य से जो मंच थिला तार एक से बहुत बड़ संयोजक भाव कार्य करते जड़े मंत्री हिसाब से सी पंचायत राज विभाग समवाय विभाग सूचना लोक विभाग अनेक कार्य करी जो प्रशासनिक क्षेत्र दक्षता छाड़ी एवं आज वियोगे ओडिशा एक विचक्षण राजनीतिज्ञ एवं जड़े ओडिशा लोक कल्याण चिंता करता व्यक्ति को ओडिशा हरैला।